पहुँचीगलु सांग मैंने काली पूजा रे कहीं गाड़ी पार्किंग होची ये सॉफ्ट सॉफ्ट हबु अच्छी टॉयस गुड़ा भितर को तो ना जीवु भितर आम जस्ट एंट्री कलु बढ़िया बढ़िया जिनस अच्छी सांगे आपण मैंने भी जब चाहिए आसीपारे आहरी पड़ो बोधे 10 दिन पाखापाखि चलतु देखा कौन कौन सब अच्छी मैंने मुढ़ी मिक्सचर खाऊची आम ठाकुर पाक जीवु भितर वीडियो तो करहबनी मुझे फोटो देदेवी ठाकुर फोटो देखदेवे माँ कालींकर आम भितर को एंट्री करूँ बहुत ही सुंदर होता टेंटटा चलतु एना भितर को जीवा देखा कौन कौन अच्छी मैंने स्मोक बिस्कुट अच्छी ना मु स्मोक बिस्कुट खाइबी को देखेबी मो रिएक्शन मात्र 6 पीस बिस्कुट को 50 टଙ୍କା जैक आम 5 टଙ୍କା आनचु हापी हापी बिस्कुट केतटा आ गोटे क्रीम बिस्कुटा को 50 टଙ୍କା ना रेडी हो गला देखते केमती खाऊची कला मैंने धआ बाहर जाऊँगी ये अपरा भी पड़ी से मैंने आसले देखिए भी अपरा सुंदर सुंदर गछ अच्छी यहाँ नेबी मु सियर ये कहते 5टा को 100 टଙ୍କା आईटा को कौन कहती जानी कि मोर यहाँ बहुत फेवरेट मो आर वर्ष भी आसला आर वर्ष यहाँ मो फेवरेट किंतु ता पूर्व ही मो भिडियोटा देखे मत बहुत भल लगे कि खाइली आर वर्ष को मैंने छुटिया चौथी हे चौथी देवे 30 टଙ୍କା किंतु यहाँ बहुत मुस्किल जी घुराऊँ सब घुरला बेलू हाथटा तो दर्द होता ना यहाँ दूली सेक्शनटा ये सब दूली अच्छी मैंने सब कौ दूली खेल मत कमेंट करेंगे मु ब्रेक डांस खेली रामदोली खेलनी जो दूलीटा भी भी खेलनी छुआ बेले सब दूली खेली छुआ मानकर हे बेलून दूलीटा भी खेली कार दूली भी खेली सब खेली नेत्रा काली पाक आम जाइए काली तीर्थ काली पाक एना जा नेत्रा काली पाक यार भी टेंट बहुत ही भल ये साइज आड़ बोधे सामने याड यहाँ बहुत कम भिड़ थी भिड करदे देखिए ठाकुर को भी गोटे मिस्टेक हो भिडियो जस्ट टिके पाखु जो करी
ପାଖରୁ କରିଥିଲି ଜଷ୍ଟ ଟିକେ ମିଷ୍ଟେକ୍ ହେଇଯାଇଛି ଆଉ। କେଉଁମାନେ ସବୁ କେଉଁଝରରୁ ମୋ ବ୍ଲଗ୍ ଦେଖୁଛନ୍ତି ତାଙ୍କ ନେମ୍ଟା କହିବେ। ଆଉ ସେମାନେ କାଳୀ ପୂଜା ବୁଲିବାକୁ ଆସିଛନ୍ତି ନା ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ସେଇଟା ବି କହିବେ। ଏଇଟା ହେଲା ମୋ ମିଷ୍ଟେକ୍ ହେଇଯାଇଛି ଜଷ୍ଟ ଟିକେ। ବହୁତ ହିଁ ବଡ଼ ଟେଣ୍ଟ, ମୋ ଭଳିଆ ଲୋକ କେତେଟା 4ଟା ହେଲେ ହିଁ ସେଇ ଟେଣ୍ଟଟା ହବ। ବାପା ବଳା କିଣୁଛନ୍ତି। କାଳୀ ପୂଜାରେ ମାନେ ବହୁତ ହରେକ ମାଲ 5 ଟଙ୍କା, ହରେକ ମାଲ 10 ଟଙ୍କା, ଏଇଟା ହେଲା ହରେକ ମାଲ 5 ଟଙ୍କାର ସବୁ ଜିନିଷ। ନା ଏଇଟା ଏତେ ଖାସ୍ ଜିନିଷ ନଥିଲା। ଆଉ ଏଇ ଲାଇଟ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବହୁତ ହି ମସ୍ତ ଲାଇଟ୍ ଥିଲା। ସବୁଠୁ ତଳ ଲାଇନ୍ଟା ଯେଉଁଟା ସେଇଟା 50 ଟଙ୍କା, ଆର ଗୁଡ଼ା ଜାଣିନି ମୁଁ, ଆର ଗୁଡ଼ା ବୋଧେ ରେଟ୍ ଅଛି 100 ନା କେତେ ଗୋଟେ କହୁଥିଲେ। ଆଉ ଏଇଠି ସବୁ ଖାଇବା ଜିନିଷ ବି ଅଛି ଯେମିତିକି ଲଙ୍କା ଚପ୍। ସେଇଟା ତ କାଳୀ ପୂଜା କି ଯେଉଁ ମେଳା ପଡ଼ିଲେ ସେଇଟା ହେଲା ସ୍ପେଶିଆଲ୍ ଜିନିଷ। ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍। ଆଉ କଟଲେଟ୍ଟାକୁ ଆପଣମାନେ ସବୁ ଅଲଗା ଆଡ଼େ କ'ଣ କୁହନ୍ତି ସେଇଟା ବି କହିବେ। ଆଉ ମା ଏଇନା ଗୋଟେ ପର୍ସ କିଣିଲେ, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ। ସେଇଟା ମୁଁ ପସନ୍ଦ କରିନାହିଁ, ମୁଁ ଆଉ ଗୋଟେ କଲର୍ଟେ ପସନ୍ଦ କରିଥିଲି, ଏଇଟା ମାଆଙ୍କୁ ପସନ୍ଦ ହେଇଲା ତ ସେଇଟା ନେଲେ। ଆଉ ଏଇନା ମୁଁ ଗଛ କିଣିବି ଯେଉଁ କହୁଥିଲି, ଗଛ ନା ଆପଣମାନଙ୍କୁ ବ୍ଲଗ୍ରେ ଏଇ ଗଛ ଗୁଡ଼ା ନେକ୍ସଟ ବ୍ଲଗ୍ରେ ଆଉ ଯେଉଁଟା ଯେବେ ମୁଁ ଘରେ କରିବି ସେବେ ଗଛ ଗୁଡ଼ା ଆପଣମାନଙ୍କୁ ଦେଖେଇବି କିନ୍ତୁ ସଜେଇଛି। ଯଦି ବି ଭୁଲିଯିବି କମେଣ୍ଟ କରିକିନା ମୋତେ ଜଣେଇଦେବେ। ଆଉ ଏଇ ଭାଇ ବି ତାଙ୍କର ଆଇସ୍କ୍ରିମ୍ ଦୋକାନରେ ଏଇ ଗଛ ଗୁଡ଼ା ରଖିଛନ୍ତି। ସେଇ ଗଛ ଗୁଡ଼ା ବୋଧେ ଏବେ ହିଁ ଆସିଛି ଏଇ ବର୍ଷ, ମୁଁ ଆଗରୁ ଦେଖିନି କେବେ ବି। ଆଉ ଏଇ ଗଛ ଗୁଡ଼ା ମୁଁ କେବେଠୁ ଖୋଜୁଥିଲି ଆଉ ମୁଁ ପାଇଗଲି, ବହୁତ ଖୁସି ହେଲି ଦେଖିକି, ବହୁତ ହିଁ ଖୁସି ହେଲି। ମୁଁ କେତେଟା ଗଛ ଆଣିଲି, 6 ଏ ଭିତରେ ଦଉଥିଲେ 100 ଟଙ୍କାରେ 5ଟା କହୁଥିଲି ନା, ଏଠି 100 ଟଙ୍କାରେ 6ଟା। ତ ସେଇ 100 ଟଙ୍କାରେ 6ଟା ହେଲେ ମୁଁ ଆଣିଲି 200 ଟଙ୍କାରେ 12ଟା, ଆଉ ଗୋଟେ ଫ୍ରି 13ଟା। 200 ଟଙ୍କାରେ 13ଟା ଆଣିଲି, ଗୋଟେ ଫ୍ରି। ଆଉ ସବୁ ମୁଁ ଭାବୁଥିଲି ଏଇଟା ହେଲା ଗୋଟେ ହିଁ ଥିଲା ରୋଜ୍ ବାଲାଟା, କିନ୍ତୁ ସେଇଟା ବାପା ମନା କଲେ ତ ମୁଁ ସେଇଟା ନେଲିନି। ଆଉ ସବୁ ମୋର ଅଲଗା ଅଲଗା କଲା। ମୁଁ ଘରେ ଭାବୁଥିଲି କି ସବୁ ବୋଧେ ଗୋଟେ ସିଓର ଗୋଟେ ତ 2ଟା ହେଇଯାଇଥିବ, ମାନେ ସେମ୍ 2ଟା ହେଇଯାଇଥିବ, କିନ୍ତୁ ସେମ୍ 2ଟା ବି ହେଇନଥିଲା। ଆହୁରି ବି ଆଣିବି କାରଣ ସେଇଟା ମିଳିବା ବହୁତ କଷ୍ଟ, ମିଳେ ହିଁ ନାହିଁ। କିନ୍ତୁ ଆର ବର୍ଷରୁ ମୁଁ ଜାଣିଛି ମିଳିବ, ଏଇ ବର୍ଷ ଆସିଲା ମାନେ ଆର ବର୍ଷ ଆସିବ। ମାନେ ଦେଖନ୍ତୁ ଯେତେବେଳେ ଗୋଟେ ପାଖରେ ଲଗେଇକି ରଖିଦେଉଛନ୍ତି କେତେ ମସ୍ତ ଲାଗୁଛି। ଖାଲି ଏମିତି ଯଦି କରିଦିଅନ୍ତେ କଲରିଂ ଗୁଡ଼ା ଗୋଟେ ସାଇଡ଼୍ ଆଉ ଖାଲି ଗୁଡ଼ା ଗୋଟେ ସାଇଡ଼୍, ଆଉ ଘାସ ଟାଇପ୍ର ଯେଉଁଗୁଡ଼ା ସେଗୁଡ଼ା ଗୋଟେ ସାଇଡ଼୍, ମସ୍ତ ହୁଅନ୍ତା ଦେଖାଯାଆନ୍ତା। ଆଉ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।